ଆମ ପଥରେ ପ୍ରତିବନ୍ଧକ ଓଡ଼ିଆ ପ୍ରେରଣାଦାୟକ ଛୋଟ ଗଳ୍ପ। ପୂର୍ବେ ଜଣେ ବହୁତ ଧନୀ କୌତୂହଳୀ ରାଜା ଥିଲେ। ସେ ତାଙ୍କ ମୁଖ୍ୟ ରାସ୍ତାର ଠିକ୍ ମଝିରେ ଏକ ବିରାଟ ପଥର ରଖିଦେଲେ। ତାପରେ ସେ ପାଖରେ ଗୋଟିଏ ଗଛ ପଛରେ ଲୁଚି ରହିଲେ। ସେ ଦେଖିବାକୁ ଚାହୁଁଥିଲେ ଯେ କେହି ରାସ୍ତାରୁ ବିଶାଳ ପଥରଟିକୁ ହଟାଇବାକୁ ଚେଷ୍ଟା କରିବେ କି ନାହିଁ। ପ୍ରଥମେ ସେହି ବାଟ ଦେଇ ରାଜାଙ୍କର କିଛି ଧନୀ ବ୍ୟବସାୟୀ ଏବଂ ଦରବାରର ମାନ୍ୟବର ବ୍ୟକ୍ତିମାନେ ପଥରକୁ ଅତିକ୍ରମ କଲେ, କିନ୍ତୁ ଯାଉଥିବା ଲୋକମାନେ ଏହାକୁ ଘୁଞ୍ଚାଇବା ପରିବର୍ତ୍ତେ କେବଳ ଏହାର ପାଖ ଦେଇ ଚାଲି ଯାଇଥିଲେ। କିଛି ଲୋକ ରାସ୍ତା ରକ୍ଷଣାବେକ୍ଷଣ ନ କରିବା ପାଇଁ ରାଜାଙ୍କୁ ଉଚ୍ଚ ସ୍ୱରରେ ଦୋଷ ବି ଦେଉଥିଲେ। ସେମାନଙ୍କ ମଧ୍ୟରୁ କେହି ପଥରଟିକୁ ଘୁଞ୍ଚାଇବାକୁ ଚେଷ୍ଟା କରି ନଥିଲେ। ଶେଷରେ ଜଣେ କୃଷକ ସେହି ରାସ୍ତାରେ ଆସିଲେ। ସେ ଦୁଇ ହାତ ଏବଂ କାନ୍ଧରେ ପନିପରିବା ଭାର ଧରିଥିଲେ। ଯେତେବେଳେ କୃଷକ ପଥର ପାଖରେ ପହଞ୍ଚିଲେ, ଅନ୍ୟମାନଙ୍କ ପରି କେବଳ ଏହାର ପାଖ ଦେଇ ଚାଲିବା ପରିବର୍ତ୍ତେ ସେ ତାଙ୍କ ଭାରକୁ ତଳେ ରଖି ପଥରଟିକୁ ରାସ୍ତା କଡ଼କୁ ଘୁଞ୍ଚାଇବାକୁ ଚେଷ୍ଟା କଲେ। ଏଥିପାଇଁ ତାଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼ିଲା, କିନ୍ତୁ ଶେଷରେ ସେ ସଫଳ ହେଲେ। କୃଷକ ତାଙ୍କ ଭାର ଉଠାଇବାକୁ ଗଲାବେଳେ ଦେଖିଲେ ପଥରଟି ରାସ୍ତାର ଯେଉଁ ଜାଗାରେ ପଡ଼ିଥିଲା ସେଠାରେ ଗୋଟିଏ ଛୋଟ ମୁଣା ପଡ଼ିଛି। କୃଷକ ମୁଣାଟି ଖୋଲିଲେ। ମୁଣାଟିରେ ସୁନା ମୁଦ୍ରା ଏବଂ ରାଜାଙ୍କ ଦସ୍ତଖତ ଥିବା ଏକ ଛୋଟ କାଗଜ ଥିଲା। ରାଜାଙ୍କ ଟିପ୍ପଣୀରେ ଲେଖାଯାଇଥିଲା, ମୁଣାରେ ଥିବା ସୁନା ରାସ୍ତାରୁ ପଥରଟିକୁ ଘୁଞ୍ଚାଇବା ପାଇଁ ଏକ ପୁରସ୍କାର। ନୀତି କଥା, ପ୍ରତ୍ୟେକ ବାଧା ଆମର ଅବସ୍ଥାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।